आम समस्तଙ୍କଠାରେ କିଛି ଭଲ ଗୁଣ ରହିବା संगे संगे କିଛି ଖରାପ ଗୁଣ ମଧ୍ୟ ରହିଅଛି। କୌଣସି ବ୍ୟକ୍ତି संपूर्ण ଭାବରେ ସଚୋଟ ହୋଇନଥାନ୍ତି, କିନ୍ତୁ କିଛି ଲୋକଙ୍କର ଅଭ୍ୟାସରେ ଅନ୍ୟମାନଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଆଚାର୍ଯ୍ୟ ଚାଣକ୍ୟ ପାଟଳିପୁତ୍ରର ମହାନ ବିଦ୍ୱାନ ଥିଲେ। ଚାଣକ୍ୟ ତାଙ୍କର ନ୍ୟାୟପ୍ରିୟ ଆଚରଣ ଯୋଗୁଁ ବେଶ୍ ଲୋକପ୍ରିୟ ହୋଇପାରିଛନ୍ତି। ସେ ବିଶାଳ ବଡ଼ ସାମ୍ରାଜ୍ୟର ମନ୍ତ୍ରୀ ହେବା ସତ୍ତ୍ୱେ ମଧ୍ୟ ସେ ଏକ ସାଧାରଣ କୁଟୀରରେ ବାସ କରୁଥିଲେ। ସେ ଲୋକଙ୍କ ଭଳି ସାଧାରଣ ଜୀବନଯାପନ କରୁଥିଲେ। ଚାଣକ୍ୟ ନିଜ ଜୀବନଠାରୁ ମିଳିଥିବା ଅନୁଭବକୁ ଚାଣକ୍ୟ ନୀତିରେ ସ୍ଥାନ ଦେଇଛନ୍ତି। ଚାଣକ୍ୟ ନୀତିରେ ଏମିତି କିଛି କଥା କୁହାଯାଇଛି, ଯାହାକୁ ଯଦି ବ୍ୟକ୍ତି ତ୍ୟାଗ କରିଦିଏ, ତେବେ ବ୍ୟକ୍ତି କେବେ ମଧ୍ୟ ଦରିଦ୍ରତାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ଚାଣକ୍ୟ ନୀତି ଅନୁସାରେ ବ୍ୟକ୍ତିକୁ କେବେ ମଧ୍ୟ ମିଥ୍ୟାର ସମର୍ଥନ କରିବା ଉଚିତ ନୁହେଁ। ମିଥ୍ୟାର ସମର୍ଥନ କରୁଥିବା ବ୍ୟକ୍ତି ସର୍ବଦା ଗରିବଙ୍କ ଭଳି ଜୀବନ ଅତିବାହିତ କରିଥାଏ। ଏପରି ବ୍ୟକ୍ତି ସଦାସର୍ବଦା ସାରା ଜୀବନ ଦରିଦ୍ରତା ସୀମାରେଖା ତଳେ ହିଁ ବାସ କରିଥାଏ। ଏଥିପାଇଁ ସର୍ବଦା ସତ୍ୟର ସହାୟକ ହେବା ଉଚିତ ଅଟେ। ବ୍ୟକ୍ତିକୁ ସର୍ବଦା ସଫାସୁତରା କପଡ଼ା ପିନ୍ଧିବା ଉଚିତ। ଯେଉଁ ବ୍ୟକ୍ତି ମଇଳା ପୋଷାକ ପିନ୍ଧନ୍ତି ଏବଂ ନିଜର ସଫାସୁତରା ଉପରେ ଧ୍ୟାନ ଦିଅନ୍ତି ନାହିଁ, ଏପରି ଲୋକ କେବେ ଧନୀ ହୋଇପାରନ୍ତି ନାହିଁ। କାହିଁକି ନା ସ୍ୱଚ୍ଛ ଶରୀରରେ ହିଁ ଲକ୍ଷ୍ମୀଙ୍କର ବାସ ହୋଇଥାଏ। ସାଧାରଣତଃ କିଛି ଲୋକ ପେଟ ଭରିଯିବା ପରେ ମଧ୍ୟ ଖାଦ୍ୟ ଖାଇଥାନ୍ତି। ଖାଇବା ଦ୍ୱାରା ତାଙ୍କର ପେଟ ତ ଭରି ଯାଇଥାଏ, କିନ୍ତୁ ମନ ଭରି ନଥାଏ। ଚାଣକ୍ୟଙ୍କ ନୀତି ଅନୁସାରେ ଏପରି ଲୋକଙ୍କ ଘରେ କେବେ ମଧ୍ୟ ଟଙ୍କା ରହିନଥାଏ, ଯେଉଁମାନେ କି ଆବଶ୍ୟକରୁ ଅଧିକ ଖାଇଥାନ୍ତି। ଏଥିପାଇଁ ବ୍ୟକ୍ତିକୁ ସର୍ବଦା ନିୟନ୍ତ୍ରଣରେ ହିଁ ଖାଇବା ଉଚିତ। ଯେଉଁ ବ୍ୟକ୍ତି ନିଜର ଦାନ୍ତକୁ ସଫା ରଖୁନଥିବ ଏବଂ ଯାହା ମୁହଁରୁ ଦୁର୍ଗନ୍ଧ ବାହାରୁଥାଏ, ସେପରି ଲୋକଙ୍କ ଘରେ କେବେ ମଧ୍ୟ ମାତା ଲକ୍ଷ୍ମୀ ବାସ କରନ୍ତି ନାହିଁ। ସାଧାରଣତଃ ଏହିପରି ବ୍ୟକ୍ତିମାନେ ସର୍ବଦା ଦରିଦ୍ରତାରେ ହିଁ ଜୀବନ ଅତିବାହିତ କରିଥାନ୍ତି। ଏହା ବ୍ୟତୀତ ସେହି ଲୋକ ମଧ୍ୟ କେବେ ଧନବାନ ହୋଇନଥାଏ, ଯିଏକି ସୂର୍ଯ୍ୟ ଉଦୟ ପରେ ଉଠିଥାଏ। ଚାଣକ୍ୟଙ୍କ ଅନୁସାରେ ପରିଶ୍ରମୀ ସେହି ବ୍ୟକ୍ତିକୁ କୁହାଯାଏ, ଯିଏକି ସୂର୍ଯ୍ୟ ଉଦୟ ପୂର୍ବରୁ ଉଠି ନିଜର ଦିନଚର୍ଯ୍ୟା ଆରମ୍ଭ କରିଥାଏ। ଅଳସୁଆ, କାମଚୋର ଏବଂ ନିଦରେ ମଗ୍ନ ରହୁଥିବା ବ୍ୟକ୍ତିଙ୍କ ପାଖରେ ଲକ୍ଷ୍ମୀ କେବେ ବି ତାଙ୍କ କୃପା ବର୍ଷନ୍ତି ନାହିଁ। ଯେଉଁ ବ୍ୟକ୍ତିମାନେ ମହିଳାମାନଙ୍କୁ ସମ୍ମାନିତ ବା ଇଜ୍ଜତ କରିନଥାନ୍ତି ଏବଂ କଥା କଥାରେ ମହିଳାଙ୍କୁ ଧିକ୍କାର କରିଥାନ୍ତି, ସେହିପରି ଲୋକଙ୍କ ଘରେ ମାତା ଲକ୍ଷ୍ମୀ କେବେ ମଧ୍ୟ ବାସ କରିନଥାନ୍ତି। କାହିଁକି ନା ହିନ୍ଦୁ ଧର୍ମରେ ସ୍ତ୍ରୀମାନଙ୍କୁ ଲକ୍ଷ୍ମୀ ରୂପରେ ମାନ୍ୟତା ଦିଆଯାଇଛି ଏବଂ ସ୍ତ୍ରୀମାନଙ୍କର ଅପମାନ ସ୍ୱୟଂ ଲକ୍ଷ୍ମୀଙ୍କର ଅପମାନ ସହ ସମାନ ଅଟେ। ଯେଉଁ ବ୍ୟକ୍ତି ରୋଷେଇ ଘରକୁ ସଫାସୁତରା କରି ରଖିନଥାନ୍ତି, ସେମାନଙ୍କ ଘରେ ମଧ୍ୟ ଲକ୍ଷ୍ମୀ ବାସ କରନ୍ତି ନାହିଁ। କିଛି ଲୋକଙ୍କର ଅଭ୍ୟାସ ରହିଥାଏ ଯେ ସେମାନେ ଖାଦ୍ୟ ଖାଇବା ପରେ ସମସ୍ତ ଅଇଁଠା ବାସନ ଏକତ୍ର କରି ରଖିଦିଅନ୍ତି। ଅନ୍ୟ କିଛି ଘରେ ତ 2 ରୁ 3 ଦିନ ପର୍ଯ୍ୟନ୍ତ ଅଇଁଠା ବାସନ ଜମା ହୋଇ ରହିଥାଏ। ଏପରି ଘରେ ସର୍ବଦା ଟଙ୍କାର ଅଭାବ ଦେଖାଦେଇଥାଏ। ସେଥିପାଇଁ ସର୍ବଦା ରୋଷେଇ ଘରୁ ସଫାସୁତରା କରି ରଖିବା ଉଚିତ ଅଟେ। ଯେଉଁ ବ୍ୟକ୍ତି ଅନ୍ୟଠାରୁ ମାଗି ଆଣିଥିବା ଜିନିଷକୁ ଅତି ଶୀଘ୍ର ଫେରସ୍ତ କରିନଥାନ୍ତି ଏବଂ ସଦାସର୍ବଦା ପାଇଁ ସେହି ଜିନିଷକୁ ନିଜ ପାଖରେ ରଖିଦେଇଥାନ୍ତି, ଏପରି ଲୋକମାନେ କେବେ ମଧ୍ୟ ଧନୀ ହୋଇପାରନ୍ତି ନାହିଁ। ଏଥିପାଇଁ ଅନ୍ୟର ଜିନିଷ ହେଉ କିମ୍ବା ଟଙ୍କା ପଇସା ଯାହା ବି ଅଛି ଫେରସ୍ତ କରିଦେବା ଉଚିତ ଅଟେ। ଆଚାର୍ଯ୍ୟ ଚାଣକ୍ୟଙ୍କ ନୀତି ଶାସ୍ତ୍ରରୁ ସଂଗୃହୀତ ଏହି ଅନୁଚ୍ଛେଦଟି ଆପଣଙ୍କୁ କିପରି ଲାଗିଲା କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବରେ ଜଣାଇବେ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ ଏବଂ ଆପଣଙ୍କର ଫ୍ୟାମିଲି ଏବଂ ଫ୍ରେଣ୍ଡ ସହିତ ମଧ୍ୟ ସେୟାର କରିବାକୁ ଭୁଲନ୍ତୁ ନାହିଁ।